ସୁପ୍ରଭାତ। ଓମ୍ ସାଇରାମ। ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ମୁଁ ଜାଣିଛି ତୁମେ ନିଜ ଜୀବନରେ ବହୁତ ପରିଶ୍ରମ କରୁଛ। ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଦିନ ରାତି ପରିଶ୍ରମ କରୁଛ ଆଉ ନିଜ ଜୀବନରେ କିଛି ବଡ଼ ହାସିଲ କରିବାକୁ ଚାହୁଁଛ। କିନ୍ତୁ ବର୍ତ୍ତମାନ ସେହି ପରିଣାମ ମିଳିନାହିଁ ଯେଉଁଥିପାଇଁ ଏତେ ପ୍ରୟତ୍ନ କରୁଛ। ସନ୍ତାନ, ତୁମକୁ ଅନେକ ଥର ଲାଗିଛି ଯେଉଁ ହିସାବରେ ତୁମେ ପରିଶ୍ରମ କରୁଛ, ହେଲେ ଏତେ ଭଲ ପରିଣାମ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଆଉ ତୁମେ ନିଜ ସାଇଙ୍କଠୁ କିଛି ବଡ଼ ଚମତ୍କାର ଅପେକ୍ଷା ରଖିଛ। ତ ସନ୍ତାନ, ତୁମେ ଯେଉଁ ଅପେକ୍ଷା ତୁମ ସାଇଙ୍କଠୁ କରୁଛ, ତାହା ମୁଁ ଅବଶ୍ୟ ପୂରା କରିବି। କାହିଁକି ନା ଯେଉଁ ମଣିଷ ନିଜର ସମସ୍ତ କାମକୁ ନିଜ ସାଇଙ୍କ ନାମ ନେଇ କରିଥାଏ, ତା ଜୀବନରେ ଚମତ୍କାର ସ୍ୱୟଂ ସାଇ କରନ୍ତି। ସେଥିପାଇଁ ବିଶ୍ୱାସ ବନେଇ ରଖ। ତୁମ ପରିଶ୍ରମର ଫଳ ତୁମର ସାଇ ତୁମକୁ ବହୁତ ଶୀଘ୍ର ଦେବେ। ତୁମେ ଗୋଟିଏ କଥା ମନେ ରଖିବ, ଅନ୍ୟର ଜୀବନରୁ ପ୍ରଭାବିତ ହୋଇ ନିଜ ମାର୍ଗରୁ ହଟିବ ନାହିଁ। ଯେମିତି ସତ୍ୟତା ଆଉ ସଚ୍ଚୋଟ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ପରିଶ୍ରମ କରି ଆସିଛ, ସେମିତି ହିଁ ଆଗକୁ ବି କରିବ। ତୁମର ସାଇ କେବଳ ତୁମର ସଚ୍ଚୋଟ କର୍ମ ହିଁ ଦେଖିଥାନ୍ତି, ଯାହା ତୁମେ ଏବେ କରୁଅଛ। ସେଥିପାଇଁ ଧୈର୍ଯ୍ୟ କମ୍ ହେବାକୁ ଦିଅନି। ତୁମ ସାଇଙ୍କ ଦରବାର ଡେରିରେ ହିଁ ମିଳିଥାଏ, କିନ୍ତୁ ମିଳିଥାଏ ନିହାତି। ତୁମକୁ ବି ମିଳିବ ଆଉ ବହୁତ ଜଲ୍ଦି ମିଳିବ। ସେଥିପାଇଁ ଆଶା ଛାଡ଼ ନାହିଁ। ସେହି ସମୟ ତୁମ ଜୀବନରେ ଏବେ ବହୁତ ନିକଟ ଅଛି, ଯେତେବେଳେ ହଠାତ୍ ବହୁତ ବଡ଼ ଚମତ୍କାର ତୁମ ଜୀବନରେ ହେବ। ତୁମେ ଦେଖୁଥିବା ସମସ୍ତ ସ୍ୱପ୍ନ ସାକାର ହେବ। ତୁମର ସମସ୍ତ ଇଚ୍ଛା ପୂରଣ ହେବ। ତୁମ ଜୀବନରେ କୌଣସି ଜିନିଷର କମ୍ ହେବ ନାହିଁ। କାହିଁକି ନା ତୁମ ସାଇ ଯେତେବେଳେ କାହାକୁ ଦିଅନ୍ତି ତ ଅପରମ୍ପାର ଦିଅନ୍ତି। ଆଉ ତୁମ ସାଇଙ୍କ ଅପରମ୍ପାର କୃପା ତୁମ ଜୀବନରେ ଭରସା ହେବାକୁ ଯାଉଛି। ପ୍ରସ୍ତୁତ ରୁହ, ବହୁତ ଶୀଘ୍ର ସବୁ କିଛି ସେମିତି ହିଁ ହେବ ଯେମିତି ତୁମେ ଭାବି ରଖିଛ। ଆସୁଥିବା ସମୟ ତୁମ ପାଇଁ ବହୁତ ସୁଖ ହେବ। ନିଜ ସାଇଙ୍କ ସମସ୍ତ ବଚନ ଉପରେ ଭରସା ରଖ। ସନ୍ଦେହ କର ନାହିଁ। ନିଜ ମନ ମସ୍ତିଷ୍କରୁ ନକାରାତ୍ମକକୁ ବାହାର କରିଦିଅ ଆଉ ପ୍ରକୃତ ମନରୁ ସାଇଙ୍କ ନାମ ନେଇ ନିଜ ଜୀବନରେ ଆଗକୁ ବଢ଼ୁଥାଅ। ତୁମର ସବୁ କାର୍ଯ୍ୟ ତୁମ ସାଇଙ୍କ କୃପାରୁ ସଫଳ ହୋଇ ଚାଲିବ। ସନ୍ତାନ, ମୁଁ ସମସ୍ତ ସମୟ ସମସ୍ତ ପରିସ୍ଥିତିରେ ତୁମ ସହିତ ଅଛି। ତୁମର ଛାଇ ହୋଇ ତୁମର ରକ୍ଷା କରୁଛି। ସେଥିପାଇଁ କୌଣସି ବି ପରିସ୍ଥିତିରେ ଡର ବା ଭୟ କରିବା ଆବଶ୍ୟକ ନୁହେଁ। ତୁମ ସାଇ ସବୁ ସମୟରେ ତୁମ ସହିତ ଅଛନ୍ତି। ତୁମେ ନିଜେ ସାଇଙ୍କ ସନ୍ତାନ ଅଟ। ବହୁତ ସରଳ ହୃଦୟର ମଣିଷ ଅଟ। ସେଥିପାଇଁ ତୁମର କିଛି ଖରାପ ହେବାକୁ ଦେବିନି। ସନ୍ତାନ, ତୁମେ ଆଉ ତୁମର ପୁରା ପରିବାର ମୋର ଦାୟିତ୍ୱ। ମୁଁ ତୁମ ଉପରେ ଆଞ୍ଚ ବି ଆସିବାକୁ ଦେବିନି। ତୁମେ ମୋ ସହିତ ଜଡ଼ିତ ରୁହ, ମୋର ଶରଣରେ ରୁହ। ମୁଁ ତୁମର ଜୀବନର କୌଣସି ବି ଜିନିଷ କମ୍ ହେବାକୁ ଦେବିନି। ତୁମେ ଖାଲି ମୁଁ ଦେଖାଇଥିବା ମାର୍ଗରେ ଆଗକୁ ବଢ଼ୁଥାଅ। ଏପଟେ ସେପଟେ ଯାଅ ନାହିଁ। କାହିଁକି ନା ତୁମ ସାଇଙ୍କ ପାଖରେ ତୁମର ସମସ୍ୟାର ସମାଧାନ ଅଛି। ସେଥିପାଇଁ ବର୍ତ୍ତମାନ ନିଜ ମନର କଥା କେବଳ ତୁମ ସାଇଙ୍କୁ କୁହ। ମୁଁ ତୁମକୁ ସମସ୍ତ ସମସ୍ୟାର ସମାଧାନ ଦେବି ଆଉ ତୁମକୁ ସମସ୍ତ ଦ୍ୱିଧାରୁ ବାହାରକୁ ଆଣିବି। ବିଶ୍ୱାସ ରଖ, ମୁଁ ଆଜି ପର୍ଯ୍ୟନ୍ତ ତୁମକୁ ସବୁ ପରେଶାନୀରୁ ବାହାରକୁ ଆଣିଛି, ତ ଆଗକୁ ବି ମୁଁ ହିଁ ବାହାର କରିବି। ତୁମେ ଭୟ କର ନାହିଁ। ଡେରି ଲାଗିବ, କିନ୍ତୁ ସବୁ ଠିକ୍ ହେବ। ତୁମକୁ ଯାହା ଦରକାର ବର୍ତ୍ତମାନ ତାହା ହିଁ ହେବ। ତୁମ ସାଇ ତୁମ ସହିତ ସବୁବେଳେ ଅଛନ୍ତି। ତୁମ ସହିତ ସବୁ କିଛି ଭଲ ହିଁ ହେବ। ଭରସା ରଖ, ସଦା ଖୁସି ରୁହ ଆଉ ହସୁଥାଅ। ମୋ ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ଓମ୍ ସାଇରାମ। ଓମ୍ ସାଇରାମ। ଓମ୍ ସାଇରାମ।